ଆପଣ ତମ୍ବାଖୁ ଖାଉଛନ୍ତି କି ସତର୍କ ହେଇଯାଆନ୍ତୁ, କାହିଁକି ନା ତମ୍ବାଖୁ ସେବନ କଲେ ଗୋଭକ୍ଷଣର ପାପ ଲାଗିଥାଏ। କେମିତି ଜାଣିଛନ୍ତି? ଯେତେବେଳେ ସ୍ୱର୍ଗ ଲୋକକୁ ମହାପ୍ରଭୁ ଯାଇଥିଲେ, ଶ୍ରୀହରି ଯାଇଥିଲେ କଳ୍ପବଟ ଆଣିବା ପାଇଁକା, କଳ୍ପବଟ ବୃକ୍ଷ ଆଣିବା ପାଇଁକା, ସେତେବେଳେ ଦେବତାଙ୍କ ସହିତ ଯୁଦ୍ଧ ଚାଲିଥିଲା। ଶାସ୍ତ୍ରୀୟ ମାନ୍ୟତା ଇଏ। ସେତେବେଳେ ଦେବତାଙ୍କ ସହିତ ଯୁଦ୍ଧ ଲାଗିଲା, ସେତେବେଳେ ଦେବତା ମହାପ୍ରଭୁଙ୍କୁ କିଏ ବି ହରେଇବ, ମହାପ୍ରଭୁଙ୍କୁ ତ କେହି ବି ହରେଇ ପାରିବେ ନା। ଯେତେବେଳେ ଯୁଦ୍ଧ ଚାଲିଲା, ଯେତେବେଳେ ଦେବତା ଲୋକ ହାରିବାକୁ ବସିଲେ, ସେତେବେଳେ ସୁରଭି ଗୋମାତା ତାଙ୍କ ସାମ୍ନାକୁ ଆସିଲେ, ଦେବତାଙ୍କ ସାମ୍ନାକୁ ଆସିଲେ। ଆଉ ଯେହେତୁ ମହାପ୍ରଭୁ ଶ୍ରୀହରି ଗୋମାତାଙ୍କୁ ସମ୍ମାନ ଦିଅନ୍ତି, ଗୋମାତାଙ୍କୁ ରକ୍ଷା କରନ୍ତି, ସାଧୁସନ୍ଥକୁ ରକ୍ଷା କରନ୍ତି, ବ୍ରାହ୍ମଣଙ୍କୁ ରକ୍ଷା କରିବା ପାଇଁ ଅବତାର ନେଇଥାନ୍ତି, ସେହି ସମୟରେ ମହାପ୍ରଭୁ କ'ଣ କଲେ, ଗୋମାତା ସହିତ ଯୁଦ୍ଧ କରିବେନି, ତେଣୁକରି ତାଙ୍କ ଅସ୍ତ୍ରଶସ୍ତ୍ର ତଳକୁ କରିଦେଲେ। ସେତେବେଳେ ଦେଖି ଗରୁଡ଼ ମହାରାଜଙ୍କୁ ବହୁତ ଦୁଃଖ ଲାଗିଲା, କାହିଁକି ନା ତାଙ୍କ ସ୍ୱାମୀ ହାରିଯିବେ ନା। କହିଲେ ଗୋମାତାଙ୍କୁ ସାଇଡ୍ କରିବା ପାଇଁକା ତାଙ୍କ ପରରେ ସାଇଡ୍ କଲା ବେଳକୁ ତାଙ୍କର ଯେଉଁ ଗୋମାତାଙ୍କର ଶରୀର ଟିକେ ଖଣ୍ଡିଆ ହେଇଗଲା। ଖଣ୍ଡିଆରେ ସେ ଖଣ୍ଡିଆରୁ ଯେଉଁ ଭୂମିରେ ଯେଉଁ ରକ୍ତ ପଡ଼ିଲା, ସେ ରକ୍ତରେ ତମ୍ବାଖୁର ଗଛ ଉତ୍ପନ୍ନ ହେଲା। ଶାସ୍ତ୍ର ମାନ୍ୟତା ଆଜି ଯିଏ ତମ୍ବାଖୁ ସେବନ କରୁଛି, ଯେ ଗୋ ମାଂସ ଭକ୍ଷଣର ପାପ ଲାଗିଥାଏ। ତେଣୁକରି ନିହାତି ଭାବରେ ଆପଣ ଯଦି ସଚ୍ଚା ସନାତନୀ ଅଛନ୍ତି, ସଚ୍ଚା ହିନ୍ଦୁ ଅଛନ୍ତି, ତେଣୁକରି ତମ୍ବାଖୁ ବର୍ଜନ କରନ୍ତୁ, ତମ୍ବାଖୁ ଖାଆନ୍ତୁନି, କାହିଁକି ନା ତମ୍ବାଖୁ ଖାଇଲେ ଗୋ ମାଂସ ଭକ୍ଷଣର ପାପ ଲାଗିଥାଏ। ଯଦି ଆପଣ ମୋ କଥାରେ ଏକମତ, ତ ନିହାତି ଭାବରେ ଏଇ କଥାକୁ ଜଲ୍ଦି ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।